ବିଜେଡିର ନାରୀଙ୍କୁ ଏକି ସମାନ, ପ୍ରଥମେ ଟିକେଟ୍ ଦେଲେ ତାପରେ ଟିକେଟ୍ କାଟିଲେ। ଟିକେଟ୍ କଟିବା ପରେ ସୋସିଆଲ ମିଡିଆରେ ଅରୁନ୍ଧତୀ ଦେବୀଙ୍କ କ୍ଷୋଭ। ରାତି ବଦଳିବା ପରେ ଅରୁନ୍ଧତୀ ଦେବୀଙ୍କ ପ୍ରଥମ ପୋଷ୍ଟ, ଏହି ସଂସାରରେ ନାରୀର କୌଣସି ସମ୍ମାନ ନାହିଁ, ଲେଖିଥିବା ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରିଛନ୍ତି ଅରୁନ୍ଧତୀ। ଏଠି ପ୍ରଶ୍ନ ଉଠୁଛି, ଅରୁନ୍ଧତୀ ଦେବୀଙ୍କ ଏ ପୋଷ୍ଟ କାହାକୁ ଇଙ୍ଗିତ କରୁଛି? ଦେବଗଡ଼ ଆସନରୁ ବିଜେଡି ପ୍ରଥମେ ଅରୁନ୍ଧତୀ ଦେବୀଙ୍କୁ ପ୍ରାର୍ଥୀ କରିଥିବା ବେଳେ କିଛି ଦିନ ପରେ ଦଳ ପ୍ରାର୍ଥୀ ବଦଳାଇ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ପ୍ରାର୍ଥୀ ବଦଳିଥିବାରୁ ଏହା ଅରୁନ୍ଧତୀଙ୍କ କ୍ଷୋଭ ବୋଲି କୁହାଯାଉଛି। ଏ ବାବଦରୁ ଅଧିକ ସୂଚନା ପାଇଁ ଆମ ସହିତ ଚିତ୍ତରଞ୍ଜନଙ୍କର ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଅରୁନ୍ଧତୀ ଦେବୀ ଏକ ପୋଷ୍ଟ କରିଛନ୍ତି ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଥିଲା, ପ୍ରାର୍ଥୀ ଅଦଳବଦଳକୁ ନେଇ। କିନ୍ତୁ ଏ ପୋଷ୍ଟ କ'ଣ ଇଙ୍ଗିତ କରୁଛି, କ'ଣ ଦର୍ଶାଉଛି, ଇଏ କ'ଣ ନାରୀକୁ ସମ୍ମାନ ବାସ୍ତବରେ? ମାଧୁରୀ, ମୁଁ ପ୍ରଥମେ ଦେଖେଇବି, ଇଏ ହେଉଛି ପୋଷ୍ଟର, ଦେଖନ୍ତୁ ସବୁଠି ଦେବଗଡ଼ ସହରରେ ଲାଗିଥିଲା। ଅରୁନ୍ଧତୀ ଦେବୀ ବିଧାନସଭାର ପ୍ରାର୍ଥୀ ଅଛନ୍ତି ବୋଲି ଏଇ ପୋଷ୍ଟର ଚାରିଆଡ଼େ ଲାଗିଥିଲା। ବର୍ତ୍ତମାନ ଏଇ ପୋଷ୍ଟର ଆଉ ଦେଖିବାକୁ ମିଳୁନାହିଁ। ଏବେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କର ପୋଷ୍ଟର ଲାଗିଛି, ଅରୁନ୍ଧତୀ ଦେବୀଙ୍କର ଆଉ ପୋଷ୍ଟର ନାହିଁ। ପ୍ରାର୍ଥୀ ବଦଳିଛନ୍ତି, ଇଏ ହେଉଛି ବିଜେଡ଼ି ନାରୀଙ୍କୁ ସମ୍ମାନ। ଅରୁନ୍ଧତୀ ଦେବୀଙ୍କର ପ୍ରାର୍ଥୀ ବଦଳିବା ପରେ ସିଏ ହେଉଛି ପ୍ରଥମେ ପୋଷ୍ଟ କରିଛନ୍ତି ଏବଂ ଏହି ସଂସାରରେ ନାରୀଙ୍କୁ ସମ୍ମାନ ନାହିଁ ବୋଲି ସେ ଲେଖିଛନ୍ତି। ଏଥିରୁ ସ୍ପଷ୍ଟ ଭାବେ ବୁଝାପଡ଼ୁଛି ଯେ ବିଜେଡ଼ିର ଇଏ ହେଉଛି ନାରୀ ସମ୍ମାନ, ପ୍ରଥମେ ଟିକେଟ୍ ଦେଲେ ଏବଂ ତାପରେ କାଟିଦେଲେ, ଯାହାର କ୍ଷୋଭ ଆଜି ସେ ପ୍ରକାଶ କରିଛନ୍ତି। ଏବଂ କେବଳ ତାଙ୍କୁ ନୁହଁ, ଆପଣ ଦେଖିବେ ରାଶେଶ୍ୱରୀ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ସିପ୍ରା ମଲ୍ଲିକଙ୍କ କଥା କୁହନ୍ତୁ, ଏବଂ ଗତ ନିର୍ବାଚନ ଯଦି ଦେଖିବେ କୁସୁମ ଟେଟେଙ୍କ ଭଳି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଠିକ୍ ସେମିତି ଅରୁନ୍ଧତୀ ଦେବୀଙ୍କର ଆଜି ଇଏ ହେଉଛି କ୍ଷୋଭ ଯେ ବିଜେଡ଼ିକୁ ସେ ସିଧାସଳଖ ବିଜେଡ଼ି ନାଁ ନ ଲେଖି ପରୋକ୍ଷରେ ସେ ଇଙ୍ଗିତ କରିଛନ୍ତି ଇଏ ହେଉଛି ନାରୀଙ୍କୁ ସମ୍ମାନ ଏବଂ ସଂସାରରେ ନାରୀଙ୍କୁ ସମ୍ମାନ ନାହିଁ। ଆଉ ବିଶେଷ କରି ବିଜେଡ଼ି ଭଳି ଯେଉଁ ଦଳ 24 ବର୍ଷ ଧରି ଏଠି ଶାସନ କରୁଛି ଏବଂ ମହିଳାଙ୍କ ନାରା ନେଇ ଏଠାରେ ନିର୍ବାଚନ ଲଢ଼ିବାକୁ ସବୁ ନିର୍ବାଚନରେ ମହିଳା ନାରା ଦେଉଛି, ମହିଳାଙ୍କୁ ସମ୍ମାନ କଥା କହୁଛି, କିନ୍ତୁ ଏଠି ତା'ର ଓଲଟା ପରିଲକ୍ଷିତ ହୋଇଛି। ନାରୀଙ୍କୁ ସମ୍ମାନ ବଦଳରେ ନାରୀଙ୍କୁ ଅରୁନ୍ଧତୀ ଦେବୀଙ୍କୁ, ବିଶେଷ କରି ଅରୁନ୍ଧତୀ ଦେବୀଙ୍କୁ ପ୍ରାର୍ଥୀ ଘୋଷଣା କରିବା ଏବଂ ତାପରେ କାଟିବା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଅସମ୍ମାନ। ଅରୁନ୍ଧତୀ ଦେବୀ ପ୍ରଚାର ସମୟରେ ବିରୋଧର ସମ୍ମୁଖୀନ ହୋଇଛନ୍ତି ସତ, କିନ୍ତୁ ବିଜେଡ଼ି ଯେଉଁଭଳି ଭାବେ ତାଙ୍କୁ ପ୍ରଥମେ ପ୍ରାର୍ଥୀ ଘୋଷଣା କରିବା ଏବଂ ସହର ସାରା ସବୁଠି ବଡ଼ ବଡ଼ ହୋର୍ଡିଂ ଲଗାଇବା ଏବଂ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଯିଏ ଲୋକସଭାର ପ୍ରାର୍ଥୀ ଅଛନ୍ତି ସମ୍ବଲପୁରର ପ୍ରଣପ୍ରକାଶ ଦାସ, ସିଏ ନିଜେ ଆସି ବୁଲିବା, ଏସବୁ ପରେ ତାପରେ ହଠାତ୍ କାଟିଦେବା, ନିଶ୍ଚିତ ଭାବରେ ଏହା ତାଙ୍କୁ ବାଧିଛି ଏବଂ ସେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ମାଧୁରୀ, ବିଲକୁଲ, ଇଏ ହେଉଛି ନାରୀକୁ ସମ୍ମାନ। କିନ୍ତୁ ଯେଉଁ କଥା ଚିତ୍ତ ଆପଣ କହୁଥିଲେ ଯେ ବାସ୍ତବରେ ସରକାର କେତେ ନାରୀକୁ ସମ୍ମାନ ଦେଇଛନ୍ତି, ଇଏ 24 ବର୍ଷ ସରକାରରେ ଆମେ ଦେଖିଛୁ, କିନ୍ତୁ ବର୍ତ୍ତମାନ ଇଏ ଯେଉଁ କ୍ଷୋଭ ଆମେ ଦେଖୁଛୁ, କେଉଁଠି ନା କେଉଁଠି ଦଳରେ ଅନ୍ତଃକନ୍ଦଳ ରହିଛି, ଇଏ କେଉଁଠି ନା କେଉଁଠି ବିଜେଡ଼ି ପାଇଁ ବୁମେରାଙ୍ଗ ପାଲଟିବ? ନିଶ୍ଚିତ ଭାବରେ ଦେଖନ୍ତୁ, ଅରୁନ୍ଧତୀ ଦେବୀଙ୍କୁ ଘୋଷଣା କରିବା ଏବଂ ତାଙ୍କ ସପକ୍ଷରେ ଏଠାକାର କର୍ମକର୍ତ୍ତାମାନେ ତାଙ୍କ ସପକ୍ଷରେ ପ୍ରଚାର କରିବା ଏବଂ ହଠାତ୍ ତାଙ୍କୁ କାଟିବା, ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଘୋଷଣା କରିବା ଏବଂ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଘୋଷଣା କରିବା ପରେ ଏଠାରେ ପାଖାପାଖି 18ରୁ 19 ଜଣ ବିଭିନ୍ନ ପଦପଦବୀରେ ଥିବା କର୍ମକର୍ତ୍ତା ଇସ୍ତଫା ଦେଇଛନ୍ତି ଏବଂ ରୋମାଞ୍ଚଙ୍କ ପ୍ରାର୍ଥୀତ୍ୱକୁ ନେଇକି ମଧ୍ୟ ତାଙ୍କ ଭିତରେ ମଧ୍ୟ ବିରୋଧାଭାସ ରହିଛି। ତ ନିଶ୍ଚିତ ଭାବରେ ଏଠି ଏକ ବିଜେଡ଼ିର ବଡ଼ ଗୋଷ୍ଠୀକନ୍ଦଳ ରହିଛି ଯାହାକି ବିଜେଡ଼ିକୁ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ ଏବଂ ଅରୁନ୍ଧତୀଙ୍କର କ୍ଷୋଭ ନିଶ୍ଚିତ ଭାବରେ ମହିଳାମାନଙ୍କ ପ୍ରତି ଏହା ଗୋଟିଏ ବଡ଼ ଅବହେଳା ବୋଲି ସୂଚାଉଛି। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆମ ସହିତ ସିଧାସଳଖ ଚିତ୍ତରଞ୍ଜନଙ୍କର ସିଧାସଳଖ ଯୋଡ଼ି ହୋଇଥିଲେ ଦେବଗଡ଼ରୁ, ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।